ଆପଣଙ୍କ WhatsApp ରେ ଏମିତି କିଛି ସିମ୍ବଲ ଆସିଲାଣି କି? ଯଦି ଆପଣଙ୍କ WhatsApp ରେ ଏମିତି କିଛି ସିମ୍ବଲ ଆସିସାରିଛି ତାହେଲେ ଭିଡ଼ିଓଟି ପୁରା ଦେଖନ୍ତୁ। ଏ ସିମ୍ବଲଟି କ'ଣ ପାଇଁ ଆସିଛି ମୁଁ ପୁରାପୁରି ବୁଝେଇ ଦେଉଛି। ଭିଡ଼ିଓଟି ଦେଖନ୍ତୁ ପୁରା ଜାଣିପାରିବେ। ପ୍ରଥମେ ଆପଣ WhatsApp ଖୋଲିବେ ଆଉ ଆପଣମାନେ ଯୋଉଠି WhatsApp ର କଣ୍ଟାକ୍ଟ ବାହାର କରନ୍ତି ତାର ଟିକେ ଉପରକୁ ଗୋଟେ ସିମ୍ବଲ ଦେଖାଯିବାକୁ ପାଉଥିବେ କିଛି ଗ୍ରୀନ କଲର ଭଳିଆ। ଦେଖନ୍ତୁ ଏଇ ସିମ୍ବଲଟି ଆଉ ଆପଣ ଏଇ ସିମ୍ବଲ ଉପରେ କ୍ଲିକ୍ କରିବେ। ତାପରେ ଆଉ ଗୋଟେ ପେଜ ଓପନ ହୋଇକି ଆସିବ ଯୋଉଠି ଲେଖା ଯାଇଥିବ ଆସ୍କ ମେଟା AI ଏନିଥିଙ୍ଗ। ମାନେ ହେଉଛି ଆପଣ ଯଦି ମେଟା AI କୁ କିଛି ବି ପଚାରିବେ ସେ ସବୁ କିଛିର ଆନ୍ସର ମେସେଜ ଭାବରେ ଦବ। ଉଦାହରଣ ସ୍ୱରୂପ ଆମେ ଟାଇପିଂ କରିବା ଯଦି ତାକୁ କିଛି ପଚାରିବା ମୋ ଭାରତର ପ୍ରଧାନମନ୍ତ୍ରୀ କିଏ, ଦେଖନ୍ତୁ ସଙ୍ଗେ ସଙ୍ଗେ ବାହାରି ପଡ଼ିଲା ଆନ୍ସର। ପୁରାପୁରି ଡିଟେଲ୍ସ ବି ଆସିଗଲା, ତାଙ୍କ ଜନ୍ମ ତାରିଖ, ତାଙ୍କ ଜନ୍ମ ସ୍ଥାନ ସବୁ କିଛି ଆସିପାରିବ। ସେମିତି ଯଦି ଆଉ ଗୋଟେ କ୍ୱେଶ୍ଚନ ପଚାରିବା ଆମ ଭାରତର ରାଷ୍ଟ୍ରପତି କିଏ, ଏହା ସହିତ ଆପଣମାନେ ଯେକୌଣସି ଫଟୋ କିମ୍ବା ଆନିମେଟେଡ୍ ଭିଡିଓ ବି ତାକୁ ମାଗିବେ ସେ ସଙ୍ଗେ ସଙ୍ଗେ ବାହାର କରିକି ମେଟା AI ଆପଣମାନଙ୍କୁ ଦେଇଦେବ। ସପୋଜ ମୁଁ ବର୍ତ୍ତମାନ ଲେଖିବି କି କୋଣାର୍କ ଟେମ୍ପଲର ଇମେଜ, ଆଉ ଦେଖନ୍ତୁ ଆସିଗଲା ପୁରା ଫଟୋଟା। ଆଉ ଏଇ ଫଟୋକୁ ଯଦି ଆପଣ ଆନିମେଟେଡ୍ ଭିଡିଓ କରିବା ପାଇଁ ଚାହୁଁଛନ୍ତି ତାହେଲେ ଲେଖିବେ ଆନିମେଟେଡ୍ ଭିଡିଓ। ଏମିତି ବହୁତ ପ୍ରକାର ସୁବିଧା ଆପଣମାନଙ୍କୁ ମେଟା AI ଫିଚର୍ସରେ ଏବେ ପାଇପାରିବେ। ଆପଣ ମେଟା AI ର ସବୁ କିଛି କ୍ୱେଶ୍ଚନ ପଚାରିଲେ ବି ସେ ଆପଣଙ୍କୁ ଉତ୍ତର ଦେବ। ଯଦି କିଛି ଭିଡିଓ ଗ୍ରାଫିକ ମାଗିବେ ଭିଡିଓଗ୍ରାଫି ବି ଦେବ। କିଛି ଫଟୋ ବି ଯଦି ତାକୁ ମାଗିବେ ସେ ଫଟୋ ବି ଦେବ। ଏମିତି WhatsApp ଗୋଟେ ନୂଆ ଫିଚର୍ସ ନେଇକି ଆସିଛି, ତାର ନାଁ ହେଉଛି ମେଟା AI। ଓକେ, ଆଉ ଯୋଉମାନେ ଆସିନାହିଁ ଫିଚର୍ସ ସେମାନେ ବି ବ୍ୟସ୍ତ ହେବେନି, କାରଣ ଆଉ ଗୋଟେ ଅପଡେଟ୍ ପରେ ଏଇ ଫିଚର୍ସ ବି ପଳେଇ ଆସିବ। ତାପରେ ସମସ୍ତଙ୍କର ଏଇ ଫିଚର୍ସଟି ଲାଗୁ ହେଇଯିବ। ଯଦି ଭିଡିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି।